ପଶୁନି ପ୍ରହର ଏଥିପ୍ରେ କରିବ କ'ଣ ଦେଖନ୍ତୁ ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁଟା ପଞ୍ଜୀକରଣ ହେଉଛି ସେଥିରେ ବିଡ଼ିଓ କିଛି ସୂଚନା ପାଇଥିଲେ ଯେଉଁଥିରେ କି ସେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଅଶୋକ କୁମାର ବେହେରା ନାମକ ଜଣେ ଲୋକ ଯିଏକି ସେଠି ଗୋଟେ କେଫେ ଚଲାଉଛନ୍ତି ନେଟ୍ କେଫେ ସିଏ ଗୋଟେ ଆଉ ଜଣଙ୍କର ଆଇଡ଼ି ମାନେ ୟୁଜ୍ କରିକି ସେଠି ପଞ୍ଜୀକରଣ କରାଉଥିଲେ ସୁଭଦ୍ରା ଯୋଜନାର ଆଉ ଲୋକଙ୍କୁ କ'ଣ ଅର୍ଥ ନେଉଥିଲେ ପର୍ ହେଡ଼୍ 100 ଲେଖା ସେଇଥିପାଇଁ ରିପୋର୍ଟ ହେଇଛି ଯେଉଁଥିରେ କି ବୋରିଗମା ଥାନାରେ ଗୋଟେ କେସ୍ ରୁଜୁ ହେଇଛି କେସ୍ ନମ୍ବର 207 ଆଉ ତଦନ୍ତ ଚାଲିଛି ପୋଲିସ କେତେବେଳେ ଚଢ଼ାଉ କଲା ଚଢ଼ାଉରେ କ'ଣ କ'ଣ ଜବତ ହେଇଛି ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମ ଯାହା ଥିଲା ଜବତ ହେଇଛି ସେଟା ଆମେ ଗୋପନ ରଖୁଛୁ ଯେ ଆମେ ତଦନ୍ତରେ ଆସିଲା ପରେ ଆମେ ଜଣେଇବୁ ବ୍ଲକ ଭିତରେ ନା ବ୍ଲକ ବାହାରେ ସାର୍ ଅନ୍ୟ ଲୋକଙ୍କର ଆଇଡ଼ିରେ ଅନ୍ୟ ଜଣେ ବ୍ୟକ୍ତି ଯେତେବେଳେ ପଞ୍ଜୀକରଣ କରିବାଟା ଲିଗାଲ ନା ଇଲିଗାଲ ସେଇଟା ଆମେ ଦେଖୁଛୁ କିଛି ଗାଇଡ଼ଲାଇନ୍ ଯାହା ଅଛି ଆମେ ତାକୁ ଭିତ୍ତି କରିକି ତଦନ୍ତରେ ଯାହା ଆସିବ ଇଲିଗାଲ ଯଦି ଥିବ ସେ ଅନୁସାରେ ଆମେ ବିଡ଼ିଓ ଅଭିଯୋଗ କରିଥିଲେ ଆଜ୍ଞା ବ୍ଲକ ସଦର ମହକୁମା ସେଇଟା ଭିଡ଼ିଓ କହିପାରିବେ ମୁଁ ତ ଅଭିଯୋଗ କେବେ ଅଭିଯୋଗ ଭିଡ଼ିଓ ଆଜି ଜଣେଇଛନ୍ତି ଆଜି ଲିଖିତ ଭାବେ ଜଣେଇଛନ୍ତି ଯେଉଁଥିରେ କି ଆମର କେସ୍ ହେଇଛି